ସହାୟକ ସଂସ୍ଥା ବା ଏଜେନ୍ସି ସବୁ ଏଜୁକେସନ୍ ବିଷୟରେ ଡିସ୍କସନ୍ କରିଥିଲୁ। ଆଜି ଆମେ ଜାଣିବା ଗୋଟେ ନୂଆ ଚାପ୍ଟର ବିଷୟରେ। ସେ ଚାପ୍ଟରଟିର ନାଁ କ'ଣ? ଗଣମାଧ୍ୟମ, ଯେଉଁଟାକି ମାସ୍ ମିଡ଼ିଆ। ତ ପ୍ରଥମେ ଆମେ ଗଣମାଧ୍ୟମ ବିଷୟରେ ଜାଣିବା, ତାପରେ ଯେଉଁ ସବୁ ମାଧ୍ୟମ ଅଛି ସେ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ଦେଖିବ, ମୁଁ ଆଶା କରୁଛି। ଲାଇକ୍ କରିଦେବ, ଆମର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବ, ତା ସହ ଏଇ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବ। ପ୍ରଥମେ ଆମେ ଗଣମାଧ୍ୟମର ଅର୍ଥ ବୁଝିବାକୁ ଗଲେ, ଗଣମାଧ୍ୟମ କହିଲେ ଯେଉଁ ମାଧ୍ୟମ ଦ୍ୱାରା, ଅର୍ଥାତ୍ ଯେଉଁ ମାଧ୍ୟମ ଯୋଗୁଁ ବା ଯେଉଁ ମାଧ୍ୟମ ସାହାଯ୍ୟରେ କ'ଣ ହେଇଥାଏ, ଯେକୌଣସି ଗୋଟେ ଘଟଣା ସମ୍ବନ୍ଧୀୟ ବିଷୟବସ୍ତୁ ହେଉ କିମ୍ବା ଯେକୌଣସି ଘଟଣା ସମ୍ବନ୍ଧୀୟ ତଥ୍ୟାବଳୀକୁ ଅନେକ, ଅର୍ଥାତ୍ ବିଶେଷ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସକୁ ବା ବିଶେଷ ଲୋକଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମକୁ କ'ଣ କୁହାଯାଏ? ଗଣମାଧ୍ୟମ କୁହାଯାଏ। ଅର୍ଥାତ୍ ସପୋଜ୍ ଆମର ଏବେ ଯେକୌଣସି ଗୋଟିଏ ସ୍ଥାନରେ ଯେକୌଣସି ଗୋଟେ ଘଟଣା ଘଟିଗଲା ଏବଂ ସେଇ ଘଟଣାଟିକୁ ଜାଣିବା ପାଇଁ ଲୋକ କ'ଣ ସେ ଘଟଣା ପାଖରେ ପହଞ୍ଚିବା ନିହାତି ଜରୁରୀ ନୁହେଁ। ତ ସେଥିପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, ଯେଉଁଟାକି କୁହାଯାଏ ଟେଲିଭିଜନ ହେଉ କିମ୍ବା ରେଡ଼ିଓ ହେଉ କିମ୍ବା ଯେକୌଣସି ନ୍ୟୁଜ୍ ପେପର ହେଉ, ଏଇସବୁ ଥ୍ରୋରେ କ'ଣ ହେଇଥାଏ, ଯେକୌଣସି ବ୍ୟକ୍ତି ବିଶେଷ କ'ଣ କରିଥାନ୍ତି ନା, ଦୂର ଦୂରାନ୍ତରର ଖବର ସବୁ ପାଇପାରିଥାନ୍ତି ଏବଂ ବି ସହଜରେ। କାହିଁକି ନା, ଏସବୁ ମାଧ୍ୟମ ଦ୍ୱାରା ସେମାନଙ୍କୁ ଜଣାଇ ଦିଆଯାଏ ଯେ କିମ୍ବା ସେମାନେ ଜାଣିବାକୁ ପାଇଥାନ୍ତି ବିଭିନ୍ନ ରାଜ୍ୟର ହେଉ କିମ୍ବା ଅନ୍ୟ ଦେଶର ହେଉ, ଯେକୌଣସି ଘଟଣା ସମ୍ବନ୍ଧୀୟ ବିଷୟବସ୍ତୁ କିମ୍ବା ଯେକୌଣସି ଘଟଣା ସମ୍ବନ୍ଧରେ ସେମାନେ କ'ଣ କରିଥାନ୍ତି ନା, ସୂଚନା ପାଇପାରିଥାନ୍ତି। ଏବଂ ସେସବୁ ସୂଚନା ଦେଉଥିବା ମାଧ୍ୟମ ଗୁଡ଼ିକ, ସେ ମାଧ୍ୟମ ଗୁଡ଼ିକ କ'ଣ, ଯଥା ରହୁଛି ଟେଲିଭିଜନ, ରେଡ଼ିଓ, ନ୍ୟୁଜ୍ ପେପର ଏବଂ ଏହିସବୁ ମାନେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ମାଧ୍ୟମ। ଏବଂ ସେହି ମାଧ୍ୟମ ଦ୍ୱାରା କ'ଣ ହେଇଥାଏ, ବ୍ୟକ୍ତିବିଶେଷଙ୍କ ପାଖରେ ସୂଚନା ଗୁଡ଼ିକ ପହଞ୍ଚି ପାରିଥାଏ ଏବଂ ପହଞ୍ଚିବାରେ ସହଜ ମଧ୍ୟ ହୋଇପାରିଥାଏ। ଏବଂ ସେଇ ଯେଉଁ ମାଧ୍ୟମ ରହିଲା, ସେ ମାଧ୍ୟମ ଗୁଡ଼ିକ ଭିତରୁ ପ୍ରଥମେ ଆମେ ଆଜି ଯେଉଁ କ୍ଲାସ୍ରେ ଡିସ୍କସନ୍ କରିବା ସେ ମାଧ୍ୟମଟି ହେଉଛି ରେଡ଼ିଓ। ଅର୍ଥାତ୍ ରେଡ଼ିଓ ମାଧ୍ୟମରେ କିପରି କ'ଣ ହେଇଥିଲା ନା, ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଖବର ଗୁଡ଼ିକ ପହଞ୍ଚି ପାରିଥାଏ ଏବଂ ଏଇ ରେଡ଼ିଓ ମାଧ୍ୟମରେ କିପରି ବ୍ୟକ୍ତିବିଶେଷ ହୁଅନ୍ତୁ କିମ୍ବା ଗୋଟେ ଶିକ୍ଷାର୍ଥୀ ହେଉ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ନିଜର ଉଦ୍ଦେଶ୍ୟକୁ ହାସଲ କରିଥାଏ, ସେହି ପ୍ରକାର କାର୍ଯ୍ୟ ହେଉ କିମ୍ବା ସେହି ପ୍ରକାର ଉଦ୍ଦେଶ୍ୟ ଭିତ୍ତିକ କାର୍ଯ୍ୟ ସମ୍ପାଦନ କରିବାରେ ସହାୟକ ହୋଇଥାଏ। ତ ପ୍ରଥମେ ଆମେ ଜାଣିବା ରେଡ଼ିଓର ସୃଷ୍ଟି କେବେ ହୋଇଥିଲା ଏବଂ କାହା ଦ୍ୱାରା ହୋଇଥିଲା, କେଉଁଠାରେ ହୋଇଥିଲା ଏବଂ କେଉଁ ସମୟରେ ହୋଇଥିଲା। ତ ତୁମେମାନେ ଜାଣିଥିବ ଯେ ରେଡ଼ିଓର ସଂସ୍ଥାପକ କିମ୍ବା ରେଡ଼ିଓର କ୍ରିଏଟର କିଏ, ତୁମେମାନେ ଜାଣିଥିବ, କିନ୍ତୁ ତଥାପି ମୁଁ ତୁମମାନଙ୍କୁ ରିମାଇଣ୍ଡ କରିଦେଉଛି ଯେ ଯେଉଁ ରେଡ଼ିଓ ରହିଛି ସେଇ ରେଡ଼ିଓର ଉଦ୍ଭାବକ ହେଉଛନ୍ତି ମାର୍କନ ଏବଂ ସେ କେବେ ଏଇ ରେଡ଼ିଓର ସୃଷ୍ଟି କରିଥିଲେ କିମ୍ବା ଉଦ୍ଭାବନ କରିଥିଲେ, 1927 ଜୁଲାଇ 23 ତାରିଖରେ 1927 ଜୁଲାଇ 23 ତାରିଖରେ ଇଣ୍ଡିଆର ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ଦ୍ୱାରା। ଏଇ ଯେ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ଗୋଟିଏ ଥିଲା ପ୍ରଥମେ ସେତେବେଳେ, ଯେଉଁ ସମୟରେ କ'ଣ ହେଇଥିଲା ନା, ରେଡ଼ିଓର ସଂସ୍ଥା ସୃଷ୍ଟି ହେଇଥିଲା ଏବଂ 1927 ଜୁଲାଇ 23 ତାରିଖରେ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ଦ୍ୱାରା ବମ୍ବେଠାରେ ରେଡ଼ିଓର ଗୋଟିଏ ପ୍ରସାରଣ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ଅର୍ଥାତ୍ ମାର୍କନିଙ୍କ ଦ୍ୱାରା 1927 ଜୁଲାଇ 23 ତାରିଖରେ କ'ଣ ହେଇଥିଲା, ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ମାଧ୍ୟମରେ ବମ୍ବେଠାରେ, ବମ୍ବେ ଯେଉଁଟାକି ଏବେ କୁହାହେଉଛି ମୁମ୍ବାଇ ବୋଲି, ତ ସେଇଠାରେ କ'ଣ ହେଇଛି ନା, ଏଇ ରେଡ଼ିଓର ପ୍ରତିଷ୍ଠା କରାଯାଇଥିଲା। ତାପରେ 1936 ମସିହାରେ ଏଇ ଯେଉଁ ରହିଲା ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ଦ୍ୱାରା, ଯେହେତୁ ରେଡ଼ିଓର ପ୍ରଥମେ ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେଥିପାଇଁ ସେହି ପ୍ରକାର ସଂସ୍ଥାକୁ କିମ୍ବା ସେହି ପ୍ରକାର କାର୍ଯ୍ୟକୁ କ'ଣ କୁହାଯାଏ, ଯେଉଁଟା ରେଡ଼ିଓର କାର୍ଯ୍ୟକୁ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ ସର୍ଭିସ୍ ବୋଲି କୁହାଯାଇଥାଏ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ମଧ୍ୟ ଆସିବାର ପସିବିଲିଟି ରହିଛି। ତ ମାନେ ମନେ ରଖିବେ ଯେ ଆମର ରେଡ଼ିଓର ସଂସ୍ଥା, ରେଡ଼ିଓ ସଂସ୍ଥା ବା ରେଡ଼ିଓ ଗଣମାଧ୍ୟମ କେବେ ସୃଷ୍ଟି ହୋଇଥିଲା, 1927 ଜୁଲାଇ 23 ତାରିଖ ସୃଷ୍ଟି ହୋଇଥିଲା ଏବଂ କେଉଁଠାରେ ହୋଇଥିଲା, ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ଦ୍ୱାରା ମୁମ୍ବାଇଠାରେ କିମ୍ବା ବମ୍ବେଠାରେ ପ୍ରତିଷ୍ଠା ହୋଇଥିଲା। ଏବଂ 1936 ମସିହାରେ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ ସର୍ଭିସ୍ର ନାମ ପରିବର୍ତ୍ତନ ହୋଇ କ'ଣ ହୋଇଥିଲା, ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ନାମିତ ହୋଇଥିଲା। ଅର୍ଥାତ୍ ଏ ଯେଉଁ ରେଡ଼ିଓଟା ରହିଲା, ସେ ରେଡ଼ିଓର ଯେତେବେଳେ ସୃଷ୍ଟି ପ୍ରଥମେ ହୋଇଥିଲା, ସେତେବେଳେ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀ ତା'ର ଗୋଟେ ସ୍ୱତନ୍ତ୍ର ନାଁ ଦେଇଥିଲା ଏବଂ ସେଇ ନାଁଟି କ'ଣ ଥିଲା, ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ ସର୍ଭିସ୍। ସେ ତା'ର କମ୍ପାନୀ ୱାଇଜ୍ ସେଇ ନାମଟି ନାମକରଣ କରିଥିଲା। କିନ୍ତୁ ଯେତେବେଳେ ସେଇ ଇଣ୍ଡିଆନ୍ ବ୍ରଡ଼କାଷ୍ଟିଂ କମ୍ପାନୀଟି ଧୀରେ ଧୀରେ କ୍ଷୟ ହୋଇଗଲା, ଅର୍ଥାତ୍ ନଷ୍ଟ ହୋଇଗଲା, ସେଇ କ୍ଷେତ୍ରରେ କ'ଣ ହେଲା ନା, 1936 ମସିହାରେ ଏଇ ରେଡ଼ିଓର ନାମ ପରିବର୍ତ୍ତନ ହୋଇ କିମ୍ବା ସେଇ କେନ୍ଦ୍ରଟିର ନାମ ପରିବର୍ତ୍ତନ ହୋଇ ଅଲ୍ ଇଣ୍ଡିଆ ରେଡ଼ିଓ ନାମରେ ନାମିତ ହୋଇଥିଲା। ଏବଂ ଯେଉଁ ସମୟରେ ରେଡ଼ିଓର ସୃଷ୍ଟି ହୋଇଥିଲା, ସେତେବେଳେ ବ୍ୟକ୍ତିବିଶେଷଙ୍କ ପାଖରେ
ଅର୍ଥର ଅଭାବ ହେତୁ ସେମାନେ କ'ଣ କରୁଥିଲେ ନା ଏସବୁ ଏଇ ମାଧ୍ୟମଟିକୁ ଗ୍ରହଣ କରିବାରେ ସହଜ ମନେ କରୁଥିଲେ କରୁନଥିଲେ କାହିଁକି ନା ସେମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନଥିଲା। ସେଥିପାଇଁ ରେଡ଼ିଓର ପ୍ରସାର ଏବଂ ପ୍ରଚାରର ମାତ୍ରା ସେହି ସମୟରେ ହ୍ରାସ ଥିଲା, ଅର୍ଥାତ୍ ସ୍ୱଳ୍ପ ଥିଲା। ଯେତେବେଳେ ଏଇ ରେଡ଼ିଓର ମାତ୍ରାଧିକ ମୂଲ୍ୟ ଯେଉଁଟାକି କୁହାଯାଏ ସେଇଟା ଯେତେବେଳେ ଧୀରେ ଧୀରେ ହ୍ରାସ ହେଲା, ସେହି ସମୟରେ ରେଡ଼ିଓର ବ୍ୟାପକ ପ୍ରଚାର ହେଲା ଏବଂ ଲୋକମାନେ ମଧ୍ୟ ଆକୃଷ୍ଟ ହେଲେ ରେଡ଼ିଓଟିକୁ କିଣିବା ପାଇଁ ଏବଂ ବ୍ୟବହୃତ କରିବା ପାଇଁ। ତ ସେହି କ୍ଷେତ୍ରରେ 1985 ସୁଦ୍ଧା, ଅର୍ଥାତ୍ 1927ରେ ଏଇଟା ସୃଷ୍ଟି ହେଲା ଏବଂ 1985 ମସିହା ସୁଦ୍ଧା ଟୋଟାଲ ସମୁଦାୟ ଇଣ୍ଡିଆରେ ଆମର ଯେଉଁ ଭାରତ ଦେଶରେ କେତୋଟି ପ୍ରସାରଣ କେନ୍ଦ୍ର ସ୍ଥାପିତ ହୋଇଥିଲା, 86ଟି ପ୍ରସାରଣ କେନ୍ଦ୍ର ସ୍ଥାପିତ ହୋଇଥିଲା। ଅର୍ଥାତ୍ ଯଦି କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ ଯେ 1985 ମସିହା ସୁଦ୍ଧା ଭାରତରେ ଟୋଟାଲ କେତୋଟି ଆମର ରେଡ଼ିଓ ପ୍ରସାରଣ କେନ୍ଦ୍ର ସ୍ଥାପିତ ହୋଇଥିଲା, ତ ତୁମେମାନେ କ'ଣ ଲେଖିବ? ସମୁଦାୟ 86ଟି, ଯେଉଁଟା 86ଟି କ'ଣ ହୋଇଥିଲା ନା ରେଡ଼ିଓ ପ୍ରସାରଣ କେନ୍ଦ୍ର ସ୍ଥାପିତ ହୋଇଥିଲା। ତ ଏଇ ଯେଉଁ ରେଡ଼ିଓର ଏଇସବୁ ବିଭିନ୍ନ ପ୍ରକାର କ'ଣ ହୋଇଥିଲା ନା କ୍ଷୟ ହେବା ଦ୍ୱାରା ଏବଂ ବିଭିନ୍ନ ପ୍ରକାର ବାଧା ବିଘ୍ନ ଦ୍ୱାରା କ'ଣ ହୋଇଥିଲା, ସର୍ବୋପରି ସେ 86ଟି ପ୍ରସାରଣ କେନ୍ଦ୍ର ମାଧ୍ୟମରେ ପରିଣତ ହୋଇଥିଲା ଏବଂ ଏହା ସହିତ ରେଡ଼ିଓର ମଧ୍ୟ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଅଭିବୃଦ୍ଧି ଘଟିଲା ଏବଂ ଲୋକମାନେ ଏହାକୁ ଗ୍ରହଣ କରିବା ପାଇଁ ସହଜ ସାଧ୍ୟ ମନେ କରିଥିଲେ। ତାପରେ ଆସୁଛି ରେଡ଼ିଓର ଶୈକ୍ଷିକ କାର୍ଯ୍ୟ। ଏଟା ତ ହେଲା ସମସ୍ତେ ଲୋକ କ'ଣ କରିବେ ନା ନିଜର ଦୈନନ୍ଦିନ ଜୀବନର ଘଟଣାବଳୀ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଜାଣିବା ପାଇଁ ବ୍ୟବହାର କରିଥାନ୍ତି, କିନ୍ତୁ ଏ ରେଡ଼ିଓ କିପରି ଶୈକ୍ଷିକ କାର୍ଯ୍ୟ ସମ୍ପାଦନ କରିଥାଏ ବା ଶିକ୍ଷା କ୍ଷେତ୍ରରେ କିପରି ଏ ସହଯୋଗ କରିଥାଏ। ତ ଶୈକ୍ଷିକ କାର୍ଯ୍ୟ ଆମେ ପ୍ରଥମେ ମୁଁ ତୁମକୁ କହିଦେଉଛି କ'ଣ କ'ଣ ସବୁ କାର୍ଯ୍ୟ ରହିଛି, ତାପରେ ମୁଁ ଡିସ୍କସନ୍ କରିବି। ତ ପ୍ରଥମେ ରହିଛି ଦେଶାତ୍ମବୋଧ ଓ ଆନ୍ତର୍ଜାତିକ ମନୋଭାବ ସୃଷ୍ଟି, ସେକେଣ୍ଡ ଅଛି ଭାଷା ଓ ଶବ୍ଦ ଶିକ୍ଷା, ଥାର୍ଡ଼ରେ ଅଛି ମନୋରଞ୍ଜନ ଯେଉଁଟାକି ଏଣ୍ଟରଟେନମେଣ୍ଟ, ଫୋର୍ରେ ରହୁଛି ବୃତ୍ତି ପାଇଁ ପ୍ରସ୍ତୁତି, ଫାଇଭ୍ରେ ଉଚ୍ଚ ମୂଲ୍ୟବୋଧ ପାଇଁ ଶିକ୍ଷା, ସିକ୍ସରେ ସାମାଜିକ ସଚେତନତା ସୃଷ୍ଟି, ସେଭେନ୍ରେ ଧାର୍ମିକ ଓ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି। ତ ଟୋଟାଲ କେତୋଟି ଶୈକ୍ଷିକ କାର୍ଯ୍ୟ ରହିଛି? ସାତଟି ରହିଛି। ତ ପ୍ରଥମେ ଆମେ ଜାଣିବା ଏ ଯେଉଁ ଦେଶାତ୍ମବୋଧ ଓ ଆନ୍ତର୍ଜାତିକ ମନୋଭାବ ସୃଷ୍ଟିର ଅର୍ଥ କ'ଣ। ରେଡ଼ିଓ ମାଧ୍ୟମରେ କିପରି ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ହେଉ କିମ୍ବା ବ୍ୟକ୍ତିବିଶେଷଙ୍କ ଠାରେ ହେଉ କିପରି ଦେଶାତ୍ମବୋଧ ଏବଂ ଆନ୍ତର୍ଜାତିକ ମନୋଭାବ ସୃଷ୍ଟି କରାଯାଇପାରିବ, ତ ତୁମର ଆମେ ଦେଖିଛୁ କେତେକାଂଶରେ ରେଡ଼ିଓ ଦ୍ୱାରା କ'ଣ ଦେଇଥାଏ ନା ବିଭିନ୍ନ ପ୍ରକାର ଦେଶାତ୍ମବୋଧ ସମ୍ବନ୍ଧୀୟ, ଅର୍ଥାତ୍ ଯେକୌଣସି ରାଜା କିମ୍ବା ମହାରାଜାଙ୍କ ବିଷୟରେ ଯଦି କାହାଣୀମାନ ଶୁଣାଯାଏ ତାହେଲେ କ'ଣ ହେବ, ଯେକୌଣସି ଶିକ୍ଷାର୍ଥୀ ହେଉ କିମ୍ବା ଶିଶୁ ହେଉ କିମ୍ବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ସେହି ସମୟର ଘଟଣାବଳୀ ସମ୍ବନ୍ଧୀୟ ସେମାନଙ୍କ ଦୃଶ୍ୟପଟରେ ନାଚି ଉଠିଥାଏ। ଅର୍ଥାତ୍ ଯଦି ଆମେ ଦେଖିବା ରାଜା ତାନ୍ତିଆ ଟୁପେ ହେଉ କିମ୍ବା ରାଣୀ ଲକ୍ଷ୍ମୀବାଈ ହେଉ, ଏମାନଙ୍କର ଶାସନ ସମ୍ବନ୍ଧରେ ଏମାନଙ୍କର ରାଜତ୍ୱ ବିଷୟରେ ଯଦି କ'ଣ କରାଯିବ, ଏକ ପ୍ରକାର କାହାଣୀ ମାଧ୍ୟମରେ ଶ୍ରୋତାମାନଙ୍କୁ ଶୁଣାଯିବ, ଯେକୌଣସି ବ୍ୟକ୍ତି ଶୁଣୁଥାଉ ନା କାହିଁକି ଶୁଣାଯିବ, ତାହେଲେ ସେହି ସମୟରେ ସେମାନେ କ'ଣ ଅନୁଭବ କରିଥାନ୍ତି, ଦେଶାତ୍ମବୋଧ, ଅର୍ଥାତ୍ ସେମାନଙ୍କ ମଧ୍ୟରେ ଦେଶ ପ୍ରତି ଯେଉଁ ସ୍ନେହ ଭଲ ପାଇବା ଆଦର ଥାଏ, ସହାନୁଭୂତି ଥାଏ, ସେହିସବୁ ସେମାନେ ସେହି କାହାଣୀ ମାଧ୍ୟମରେ ପ୍ରକାଶ କରିଥାନ୍ତି। ତା ସହିତ ଆନ୍ତର୍ଜାତିକ ମନୋଭାବ, ଯେଉଁ ଆମ ଦେଶକୁ ଛାଡ଼ି ଦେଇ ଅନ୍ୟ ଦେଶର ଯେଉଁ ବ୍ୟକ୍ତିବିଶେଷ ମହାନ ବ୍ୟକ୍ତିବିଶେଷ ଆମ ଦେଶ ପାଇଁ ଯେକୌଣସି ପଦାର୍ଥ ହେଉ କିମ୍ବା ଯେକୌଣସି ନୀତିବାଣୀ ହେଉ ପ୍ରଦାନ କରିଛନ୍ତି, ସେହି ବ୍ୟକ୍ତିବିଶେଷମାନଙ୍କର ଯଦି କୌଣସି ଆଲୋଚନା କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କରାଯିବ, ତାହେଲେ ବ୍ୟକ୍ତିମାନଙ୍କ ଠାରେ କ'ଣ ହେବ, ଆନ୍ତର୍ଜାତିକ ମନୋଭାବ ମଧ୍ୟ ସୃଷ୍ଟି ହେବ, ଅର୍ଥାତ୍ ସେମାନେ ଅନ୍ୟ ନିଜ ଦେଶକୁ ଛାଡ଼ି ଦେଇ ଅନ୍ୟ ଦେଶକୁ ମଧ୍ୟ ଆପଣାଇବା ପାଇଁ କିମ୍ବା ନିଜର କରିବା ପାଇଁ ଚେଷ୍ଟା କରିବେ ଏବଂ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ନକାରାତ୍ମକ ଚିନ୍ତାଧାରା ମଧ୍ୟ ରହିବ ନାହିଁ। ସେଥିପାଇଁ କ'ଣ କରାଯାଏ, ରେଡ଼ିଓ ମାଧ୍ୟମରେ ଦେଶାତ୍ମବୋଧ ଓ ଆନ୍ତର୍ଜାତିକ ଶିକ୍ଷା ଦିଆଯିବା ଉଚିତ। ତାପରେ ଯେ ଭାଷା ଓ ଶବ୍ଦ ଶିକ୍ଷା, ଆମେ ଜାଣିଛୁ ଯେ ରେଡ଼ିଓ ହେଉଛି ଗୋଟିଏ ଶ୍ରବଣ ଯନ୍ତ୍ର, ଅର୍ଥାତ୍ ରେଡ଼ିଓଟା କେବଳ ଶୁଣିବା ପାଇଁ ବ୍ୟବହାର କରାଯାଇଥାଏ, ରେଡ଼ିଓକୁ ଆମେ ଦେଖିପାରିବା ନାହିଁ। ତ ସେଥିପାଇଁ ଆମେ କ'ଣ କରିଥାଉ ନା ଭାଷା ଏବଂ ଶବ୍ଦ ଶିକ୍ଷା ଯେଉଁ ରହିଲା, ଆମେ ଯେକୌଣସି ଭାଷା ଯେଉଁ ପ୍ରକାର ୱାର୍ଡ଼ ଶିଖିଥାଉ କିମ୍ବା ଯେକୌଣସି ଲାଙ୍ଗୁଏଜ୍ ଶିଖିଥାଉ, ବିଭିନ୍ନ ପ୍ରକାର ଲାଙ୍ଗୁଏଜ୍ ଆମେ ସପୋଜ୍ ଓଡ଼ିଆ କେବଳ ଜାଣିଥିବା, ସେଇ ରେଡ଼ିଓ ଯଦି ଯେକୌଣସି ମନୋରଞ୍ଜନ ହେଉଥିବ କିମ୍ବା ଯେକୌଣସି ଗୋଟିଏ ପ୍ରୋଗ୍ରାମିଂ କାର୍ଯ୍ୟ ଚାଲିଥିବ, ସେଇ କ୍ଷେତ୍ରରେ ଯଦି ସେଠି ହିନ୍ଦୀର ପ୍ରୟୋଗ ହେଉଥିବ କିମ୍ବା ତାମିଲର ପ୍ରୟୋଗ ହେଉଥିବ କିମ୍ବା ଇଂଲିଶର ବ୍ୟବହାର କରାଯାଇ କଥା ହେଉଥିବେ, ଯେକୌଣସି ଇଣ୍ଟରଭ୍ୟୁ
ଇଣ୍ଟରଭ୍ୟୁର ହଉ କିମ୍ବା ଯେକୌଣସି ବ୍ୟକ୍ତି ବିଶେଷ ଯେଉଁ ତାଙ୍କର ସ୍ପିଚ୍ ଦେଉଥିବେ କିମ୍ବା ଇଣ୍ଟରଭ୍ୟୁ ଦେଉଥିବେ ସେହି କ୍ଷେତ୍ରରେ କ'ଣ ହୋଇଥାଏ ନା ଯେକୌଣସି ଶିକ୍ଷାର୍ଥୀ ହୁଅନ୍ତୁ କିମ୍ବା ବ୍ୟକ୍ତି ବିଶେଷ କିଛିଟା ୱାର୍ଡ଼ ଶିଖି ଯାଇଥାନ୍ତି ସେ ଇଂଲିଶର ହଉ କିମ୍ବା ଅନ୍ୟ ଲାଙ୍ଗୁଏଜ୍ରେ କିନ୍ତୁ ସେହି କ୍ଷେତ୍ରରେ ସେମାନେ ସେହି ଶବ୍ଦର କିମ୍ବା ଯେକୌଣସି ଶବ୍ଦ ଯେଉଁଟା ସେ ନିଜେ ଶିଖିଥିବେ ସେ ଶବ୍ଦର ସେମାନେ ପ୍ରୋନାଉନ୍ସିଏସନ୍ କରିଦେବେ କିମ୍ବା କହିଦେବେ କିନ୍ତୁ ସେମାନେ ସଂଶୋଧନ କରିବା ପାଇଁ ସେମାନଙ୍କୁ ରେଡ଼ିଓ ମାଧ୍ୟମରେ କୌଣସି ପ୍ରକାର ସୁଯୋଗ ମିଳିନଥାଏ କିନ୍ତୁ ସେମାନେ କ'ଣ ପାଇଥାନ୍ତି ନା ଯଦି ସେମାନେ କୌଣସି ଭାଷାକୁ ନେଇ ଡାଉଟ୍ରେ ଥାଆନ୍ତି କିମ୍ବା କୌଣସି ଭାଷା ସମ୍ବନ୍ଧୀୟ ଭୁଲ ବୁଝାମଣାରେ ଥାଆନ୍ତି ତାହେଲେ ସେହିସବୁ ଶୁଣିବା ମାଧ୍ୟମରେ ରେଡ଼ିଓ ମାଧ୍ୟମରେ ଯେକୌଣସି ଘଟଣା ସମ୍ବନ୍ଧୀୟ ତଥ୍ୟ ଶୁଣିବା ମାଧ୍ୟମରେ ଯଦି ସେହି ଶବ୍ଦଟି ସେହି ମୁମେଣ୍ଟରେ କୁହାଯିବ ତାହେଲେ ସେମାନେ ଜାଣିପାରିବେ ଯେ ସେମାନେ ଠିକ୍ କହୁଛନ୍ତି କିମ୍ବା ଭୁଲ କହୁଛନ୍ତି କିମ୍ବା କିଛି ଶିକ୍ଷାର୍ଥୀ ଅଛନ୍ତି ଯେଉଁଟାକି ସେମାନେ କିଛି ଶବ୍ଦ କିମ୍ବା ଭାଷା ବିଷୟରେ ଜାଣିବାକୁ ଆକୃଷ୍ଟ ଥାଆନ୍ତି ସେହିସବୁ ଶିଖିବା ପାଇଁ ହେଲେ ସେମାନଙ୍କୁ ରେଡ଼ିଓ ମାଧ୍ୟମରେ ଶିଖିବାକୁ ହେବ ବୋଲି ପୂର୍ବରୁ ଶୈକ୍ଷିକ ସୂଚନା ଗୁଡ଼ିକ ରହିଛି ତାପରେ ରହୁଛି ମନୋରଞ୍ଜନ ମନୋରଞ୍ଜନ କ'ଣ ନା କେତେକ ପିଲା କ'ଣ କରିଥାନ୍ତି ଖେଳ ପିରିୟଡ଼ରେ ହେଉ କିମ୍ବା ତାଙ୍କର ପାଠକୁ ଛାଡ଼ିଦେଲେ ଯେଉଁ ଅବସର ଟାଇମ୍ ରହିଥାଏ ଲିଜର୍ ପିରିୟଡ଼ ସେଇ ଲିଜର୍ ପିରିୟଡ଼ରେ ସେମାନେ କ'ଣ କରିଥାନ୍ତି ନା ବେକାରରେ ଗୋସିପ୍ କରିଥାନ୍ତି ସାଙ୍ଗମାନଙ୍କ ସହିତ କଥା ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବ୍ୟକ୍ତିବିଶେଷଙ୍କ ସହିତ କଥା ହୋଇକି ସେମାନେ ସେଇ ଟାଇମ୍ଟାକୁ ପାସ୍ କରିଥାନ୍ତି କିନ୍ତୁ ସେହି କ୍ଷେତ୍ରରେ ଯଦି ସେମାନେ ଯେକୌଣସି ନ୍ୟୁଜ୍ ପେପର୍ ହେଉ କିମ୍ବା ରେଡ଼ିଓକୁ କ'ଣ କରିବେ ନା ଶୁଣିବେ ତାହେଲେ ସେମାନେ କ'ଣ କରିପାରିବେ ନା ସେମାନଙ୍କର ମେଣ୍ଟାଲି ଡେଭଲପମେଣ୍ଟ ହେବା ସହିତ ସେମାନଙ୍କ ଲାଙ୍ଗୁଏଜ୍ କ୍ଷେତ୍ରରେ ମଧ୍ୟ ଡେଭଲପ୍ ହେବ ଅର୍ଥାତ୍ ସେମାନେ ଯଦି କୌଣସି ଶବ୍ଦକୁ ନେଇକି ତ୍ରୁଟି ଥିବ କିମ୍ବା ଭୁଲ ଥିବ ତାହେଲେ ସେମାନେ ସେଇ ପଢ଼ିବା ଦ୍ୱାରା କିମ୍ବା ଶୁଣିବା ଦ୍ୱାରା ସେମାନଙ୍କର କ'ଣ ହୋଇଯିବ ସଠିକତା ହୋଇଯିବ ଅର୍ଥାତ୍ ସଂଶୋଧନ ହୋଇପାରିବ ତାପରେ ହେଉଛି ବୃତ୍ତି ପାଇଁ ପ୍ରସ୍ତୁତି ବୃତ୍ତି ପାଇଁ ପ୍ରସ୍ତୁତି ସେମାନେ କିପରି ରେଡ଼ିଓ ମାଧ୍ୟମ କରିବେ ନା କେତେକ ପିଲା ଥାଆନ୍ତି ନିଜର ବୃତ୍ତିକୁ ନେଇକି ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ରହିଥାନ୍ତି ସେମାନେ ଜାଣିପାରନ୍ତି ନାହିଁ କେଉଁ ବୃତ୍ତିଟାକୁ ସେମାନେ ଗ୍ରହଣ କଲେ କିମ୍ବା କେଉଁ ପ୍ରକାର ନିଜ ଜୀବନର ଲକ୍ଷ୍ୟଟାକୁ ଗ୍ରହଣ କଲେ ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଏବଂ ଏକ ସୁନ୍ଦର ଜୀବନଯାପନ ଟିକେ ବିତେଇ ପାରିବେ ତ ସେଥିପାଇଁ ସେମାନେ କ'ଣ କରିଥାନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କର ମତ ନେଇଥାନ୍ତି ଏବଂ ମତାମତ ନେବା ସମୟରେ ସେମାନେ କିଛି ପିଲା ଭୁଲ କରିଥାନ୍ତି ଯେଉଁମାନେ କ'ଣ କରିଥାନ୍ତି ନିଜ ଜୀବନରେ କୌଣସି ଲକ୍ଷ୍ୟ ନଥାଏ ଯେଉଁମାନଙ୍କର କୌଣସି ପ୍ରକାର ଗୋଲ୍ ହିଁ ନଥାଏ ସେହି ବ୍ୟକ୍ତିବିଶେଷଙ୍କୁ କେତେକ ପିଲା ପଚାରିଦେଇଥାନ୍ତି ଯେ ସେମାନେ କେଉଁ ପ୍ରକାର ଲକ୍ଷ୍ୟକୁ ଗ୍ରହଣ କଲେ ସେମାନଙ୍କର ଠିକ୍ ହେବ ତ ସେହି କ୍ଷେତ୍ରରେ ସେହି ପିଲାମାନେ କ'ଣ କରିଥାନ୍ତି ନା ନିଜ ଲକ୍ଷ୍ୟକୁ ସ୍ଥିର କରିପାରିନଥାନ୍ତି ସେଥିପାଇଁ ସେମାନେ କ'ଣ କରିବା ଦରକାର ଯେଉଁମାନେ କାର୍ଯ୍ୟରତ ପଦବୀରେ ଉପସ୍ଥିତ ଥିବେ ଅର୍ଥାତ୍ ଅଲରେଡ଼ି ଯେକୌଣସି ପଦବୀରେ ସେମାନେ ସିଚୁଏଟେଡ଼୍ ଥିବେ ରିଲେଟେଡ଼୍ ଥିବେ ସେହି ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ପ୍ରି ପ୍ଲାନ୍ ବିଷୟରେ ପଚାରିବା ଉଚିତ ଅର୍ଥାତ୍ ସେମାନେ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ଆଜି ସେ ପହଞ୍ଚି ପାରିବାର ସୋପାନ ଗୁଡ଼ିକ କ'ଣ ବା କ'ଣ କ'ଣ ସବୁ ଷ୍ଟେଜ୍ ଅଛି ସେହିସବୁକୁ ପଚାରିବା ଦରକାର ଏବଂ ପଚାରିବା ଦ୍ୱାରା କ'ଣ ହେବ ନା ସେମାନେ କନଫର୍ମ ହୋଇପାରିବେ ଯେ ଏହିସବୁ ମାଧ୍ୟମ ଦ୍ୱାରା କ'ଣ ହୋଇପାରିବ ନା ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ଅର୍ଥାତ୍ ଯେକୌଣସି ଗୋଟେ ପିଲା ଚାହୁଁଥିବ ଯେ ମୁଁ ଗୋଟେ ଟିଚର୍ ହେବି ତ ସେ ଟିଚର୍ ହେବାକୁ ହେଲେ ପ୍ରଥମେ ତାକୁ କ'ଣ କରିବାକୁ ପଡ଼ିବ ମେଟ୍ରିକରେ ଭଲ ରେଜଲ୍ଟ ରଖି ପାସ୍ ଆଉଟ୍ ହେବାକୁ ପଡ଼ିବ ତାପରେ ସେ ପ୍ଲସ୍ ଟୁରେ ଆର୍ଟ୍ସକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଆର୍ଟ୍ସର ଯେକୌଣସି ଗୋଟିଏ ସବଜେକ୍ଟକୁ ତାକୁ କ'ଣ କରିବାକୁ ପଡ଼ିବ ପ୍ଲସ୍ ଥ୍ରୀ କ୍ଷେତ୍ରରେ ତା'ର ଅନର୍ସ ୱାଇଜ୍ ରଖିବାକୁ ପଡ଼ିବ ଏବଂ ସେହି ଅନର୍ସ ରଖିବା ପରେ ପରେ ତାକୁ ସିଟି ଏଣ୍ଟ୍ରାନ୍ସଟା କମ୍ପ୍ଲିଟ୍ କରିବାକୁ ପଡ଼ିବ କ୍ଲିୟର୍ କରିବାକୁ ପଡ଼ିବ ତାପରେ ସେ କ'ଣ କରିପାରିବ ଯେକୌଣସି ଏଣ୍ଟ୍ରାନ୍ସ ଥରେ ସେ ଟିଚର୍ସିପ୍ ପାଇପାରିବ ଏବଂ ଏହିସବୁ ଲକ୍ଷ୍ୟକୁ କିମ୍ବା ଏହିସବୁ ସୋପାନ ଗୁଡ଼ିକ ସେ କାହା ମାଧ୍ୟମରେ ଜାଣିବ ଯେକୌଣସି ସେହି ସମ୍ବନ୍ଧୀୟ ଅର୍ଥାତ୍ ଟିଚର୍ଙ୍କ ପାଖରୁ ଯେକୌଣସି ଗୋଟେ ଟିଚର୍ ଯିଏ ପଦବୀରେ ଥିବ ତାଙ୍କ ପାଖରୁ ଜାଣିପାରିବ କିମ୍ବା ଯିଏ ରିଟାୟାର୍ଡ଼ ସେହି ପଦବୀରୁ ନିଯୁକ୍ତି ହୋଇକି କ'ଣ କରିପାରିବ ଅବସର ପ୍ରାପ୍ତ ହୋଇସାରିଥିବ ସେହିମାନଙ୍କ ପାଖରୁ ସେମାନେ କ'ଣ କରିପାରିବେ ଶିକ୍ଷାର୍ଥୀମାନେ ପରାମର୍ଶ ଗ୍ରହଣ କରିପାରିବେ ତା ସହିତ ରେଡ଼ିଓ ମାଧ୍ୟମରେ କିମ୍ବା ନ୍ୟୁଜ୍ ପେପର ମାଧ୍ୟମରେ ମଧ୍ୟ କ'ଣ କରିପାରିବେ ଶିକ୍ଷାର୍ଥୀମାନେ ନିଜର ବୃତ୍ତି ପାଇଁ ପ୍ରସ୍ତୁତି ମଧ୍ୟ କରିପାରିବେ ସେଥିପାଇଁ ଏଇ ଯେଉଁ ରେଡ଼ିଓ ରହିଲା ସିଏ ବୃତ୍ତି ପାଇଁ ପ୍ରସ୍ତୁତି ନାମକ ଏକ ଶୈକ୍ଷିକ କାର୍ଯ୍ୟ ଶିକ୍ଷାର୍ଥୀମାନଙ୍କ ପାଖରେ କାର୍ଯ୍ୟରତ କରିଥାଏ ତାପରେ ଆସୁଛି ଉଚ୍ଚ ମୂଲ୍ୟବୋଧ ଶିକ୍ଷା ଉଚ୍ଚ ମୂଲ୍ୟବୋଧ ଶିକ୍ଷା କ'ଣ ନା ଏଇ ଯେଉଁ ରେଡ଼ିଓ ଶିକ୍ଷା ଯେଉଁ ଶିକ୍ଷା ଦିଆଯାଇଥାଏ କିମ୍ବା ଯେଉଁ ଦେଶାତ୍ମବୋଧ ହେଉ କିମ୍ବା ଆନ୍ତର୍ଜାତିକ ଶିକ୍ଷା ମନୋଭାବ ସମ୍ବନ୍ଧୀୟ ଶିକ୍ଷା ହେଉ ଭାଷା ଶବ୍ଦ ଯାହା ବି ଶିକ୍ଷା ରହିଲା ସେହିସବୁ ଶିକ୍ଷା ଦେବା ପାଇଁ ଶିକ୍ଷାର୍ଥୀ ମନରେ ଗୋଟିଏ ମୂଲ୍ୟବୋଧ ସୃଷ୍ଟି କରିବା ଦରକାର ଯାହାଦ୍ୱାରା ଶିକ୍ଷାର୍ଥୀ କ'ଣ କରିବ ଆଗ୍ରହାନ୍ୱିତ ହେବ ବା ଇଣ୍ଟରେଷ୍ଟେଡ଼୍ ହେବ ସେହି ଶିକ୍ଷାଟିକୁ ଗ୍ରହଣ କରିବା ପାଇଁ ସେଥିପାଇଁ ଏଇଟା କାହାର ଡ୍ୟୁଟି ଯେକୌଣସି ଟିଚର୍ଙ୍କର ଏଇଟା ହେଉଛି ଗୋଟିଏ ଡ୍ୟୁଟି ବା ରେସ୍ପନ୍ସିବିଲିଟି ଅର୍ଥାତ୍ ଶିକ୍ଷକ ପିଲାମାନଙ୍କୁ ଏଇ ରେଡ଼ିଓ ଶୈକ୍ଷିକ କାର୍ଯ୍ୟ ବା ରେଡ଼ିଓ ପ୍ରତି ଯେଉଁ ପ୍ରକାର କାର୍ଯ୍ୟ ରହିଛି ସେହି ପ୍ରକାର କାର୍ଯ୍ୟଗୁଡ଼ିକୁ ଶିକ୍ଷକ ପିଲାମାନଙ୍କୁ ଗ୍ରହଣ କରିବା ପାଇଁ ପରାମର୍ଶ ଦେବା ଦରକାର ଏବଂ ପରାମର୍ଶ ଦେବା ଦ୍ୱାରା କ'ଣ ହେବ ପ୍ରତ୍ୟେକ ଶିକ୍ଷକ ସେ ଶିକ୍ଷକଙ୍କର କଥାକୁ କିମ୍ବା ଶିକ୍ଷକଙ୍କର ଉକ୍ତିକୁ ଏକ ଉପଦେଶ ବୋଲି ଗ୍ରହଣ କରି ଶିକ୍ଷାର୍ଥୀ ଉଚ୍ଚ ମୂଲ୍ୟବୋଧ ସମ୍ବନ୍ଧୀୟ ବା ଉଚ୍ଚ ମୂଲ୍ୟବୋଧ ସମ୍ପର୍କିତ ଏ ରେଡ଼ିଓର ଶିକ୍ଷାଟିକୁ ଗ୍ରହଣ କରିବା ପାଇଁ ସହଜ ସାଧ୍ୟ
ହେବେ। ତାପରେ ଆସୁଛି ସାମାଜିକ ସଚେତନତା ସୃଷ୍ଟି। ଏଇ ଯେ ରେଡ଼ିଓ ରହିଲା, ଏ ରେଡ଼ିଓ କ'ଣ କରିଥାଏ, ବିଭିନ୍ନ ପ୍ରକାର ସାମାଜିକ ସଚେତନତା ସୃଷ୍ଟି କରିଥାଏ। କିପରି କରିଥାଏ ନା, ଯେକୌଣସି ସମାଜରେ ଅର୍ଥାତ୍ ବିଭିନ୍ନ ପ୍ରକାର ସମାଜରେ ବିଭିନ୍ନ ଅଧିବାସୀ ବାସ କରିଥାନ୍ତି, ସପୋଜ୍ ଯେକୌଣସି ସମାଜରେ କ'ଣ ହେଲା, ବିଭିନ୍ନ ପ୍ରକାର ମାନେ ଜୀବ ବା କୀଟାଣୁ ଯୋଗୁଁ କ'ଣ ହେଲା, ରୋଗ ସୃଷ୍ଟି ହେଲା, ତ ସେଇ ରୋଗ ସୃଷ୍ଟି ହେବାର କାରଣ କ'ଣ, କିମ୍ବା ରୋଗ ସୃଷ୍ଟି କାହିଁକି ହେଇଥାଏ, ଲୋକମାନେ କିପରି ସଚେତନ ହେବେ, କିପରି ସେ ରୋଗରୁ ଆରୋଗ୍ୟ ହେବେ, ଯଦି ବି କାହାକୁ ରୋଗ ଆକ୍ରାନ୍ତ ହେଇଥିବ କିପରି ସେ ରୋଗରୁ ଆରୋଗ୍ୟ ହେବେ, କିଉଁ ଲାଭ କରିବେ, ସେହି ପ୍ରକାର ସୂଚନା ହେଉ କିମ୍ବା ସେହି ପ୍ରକାର ଇନଷ୍ଟ୍ରକ୍ସନ୍ କାହା ମାଧ୍ୟମରେ ପାଇପାରିଥାଉ, ରେଡ଼ିଓର ବିଭିନ୍ନ ପ୍ରକାର ପ୍ରସାରଣ ମାଧ୍ୟମରେ। କିପରି କେତେକାଂଶରେ ଯେକୌଣସି ଗୋଟେ ରୋଗ ସମ୍ବନ୍ଧୀୟ ସାକ୍ଷାତକାର ବ୍ୟକ୍ତି, ଯେକୌଣସି ବ୍ୟକ୍ତି ବିଷୟ ଯେଉଁଟାକି ଯିଏ ଯେଉଁ ରୋଗର ବିଶେଷଜ୍ଞ ଥିବ, ଅର୍ଥାତ୍ ସେ ହାଡ଼ ସମ୍ବନ୍ଧୀୟ ହେଉ କିମ୍ବା ଚର୍ମ ସମ୍ବନ୍ଧୀୟ ହେଉ, ବିଶେଷଜ୍ଞ ଥାନ୍ତି, ସ୍ପେଶାଲିଷ୍ଟ ଥାନ୍ତି, ତ ସେ ସ୍ପେଶାଲିଷ୍ଟଙ୍କ କ'ଣ ହୋଇଥାଏ, ବିଭିନ୍ନ ପ୍ରକାର ସାକ୍ଷାତକାର ନିଆଯାଏ, ଯାହା ଇଣ୍ଟରଭ୍ୟୁ ବୋଲି କୁହାଯାଇଥାଏ। ଏବଂ ସେମାନଙ୍କର ସାକ୍ଷାତକାର ଥ୍ରୋରେ କ'ଣ କରାଯାଇଥାଏ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ଦିଆଯାଇଥାଏ ଯେ କିପରି ସେମାନେ ଏଇ ରୋଗରୁ ଦୂରେଇକି ରହିବେ, କିମ୍ବା ଯଦି କାହାକୁ ଏଇ ରୋଗ ହେଇଛି ସେଇଟା ସଂକ୍ରମଣ କି ନୁହେଁ, ଯଦି ସଂକ୍ରମଣ କିପରି ସେଇ ସଂକ୍ରମଣ ବ୍ୟକ୍ତିବିଶେଷଙ୍କ ଠାରୁ ଦୂରେଇକି ରହିବେ। ବର୍ତ୍ତମାନ ଯେ ଚାଲିଛି ଆମର କରୋନା ଭାଇରସ୍ COVID-19, ତ ସେ COVID-19ରୁ କିପରି ଲୋକ ଦୂରେଇକି ରହିବେ କିମ୍ବା କେମିତି ସଚେତନ ରହିବେ, ସେହି ପ୍ରକାର ଇନଷ୍ଟ୍ରକ୍ସନ୍ ଆମର ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ତା ସହିତ ଯେଉଁ ସ୍ପେଶାଲିଷ୍ଟ ଡକ୍ଟରମାନେ ରହିଛନ୍ତି ସେମାନେ ମଧ୍ୟ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କିପରି କରୋନା ଭାଇରସ୍ ଠାରୁ କିମ୍ବା COVID-19ରୁ ସମସ୍ତେ କନସିୟସ୍ ରହିବେ, ସଚେତନ ରହିବେ, ସଜାଗ ରହିବେ, ବିଭିନ୍ନ ପ୍ରକାର ଉପଦେଶ ଦେଉଛନ୍ତି। ଠିକ୍ ସେହିଭଳିଆ ଏଇ ଯେଉଁ ସାମାଜିକ ସଚେତନତା ସୃଷ୍ଟି କାହା ମାଧ୍ୟମରେ କରିପାରିଥାଉ, ଏ ରେଡ଼ିଓର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ହେଇଥାଏ, ସାମାଜିକ ସଚେତନତା ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଲାଷ୍ଟ ପଏଣ୍ଟ ଆସୁଛି ଧାର୍ମିକ ଓ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି। ଧାର୍ମିକ ଓ ଆଧ୍ୟାତ୍ମିକ କ'ଣ ନା, ଏଇ ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଧର୍ମ ସମ୍ବନ୍ଧୀୟ ଯଦି ଆଲୋଚନା କରାଯାଇପାରିବ, ତାହେଲେ କରାଯାଇଥାଏ କିମ୍ବା କରାଯାଇପାରିବ, ତାହେଲେ ପିଲାମାନଙ୍କ ମଧ୍ୟରେ ବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଧାର୍ମିକ ମନୋଭାବ ସୃଷ୍ଟି ହେବ, ଅର୍ଥାତ୍ ସେମାନେ ସବୁ ଧର୍ମକୁ ସମାନ ବୋଲି ଭାବିବେ ଏବଂ ସେମାନଙ୍କ ମଧ୍ୟରେ ଧର୍ମ ସମ୍ବନ୍ଧୀୟ କୌଣସି ପ୍ରକାର ପାର୍ଥକ୍ୟ ରହିବ ନାହିଁ। ତା ସହିତ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି। ଆଧ୍ୟାତ୍ମିକ ସଚେତନତା ସୃଷ୍ଟି କ'ଣ ନା, ଏଇ କାର୍ଯ୍ୟ ମାଧ୍ୟମରେ ଯଦି ପିଲାମାନଙ୍କ ମଧ୍ୟରେ କିମ୍ବା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଈଶ୍ୱର ସମ୍ବନ୍ଧୀୟ, ଈଶ୍ୱର ବିଶ୍ୱାସ ହେବା, ଈଶ୍ୱରଙ୍କୁ କିପରି ଆତ୍ମସମର୍ପଣ କରିବା, ସେହି ସମ୍ବନ୍ଧୀୟ ଶିକ୍ଷା ଦିଆଯିବ କିମ୍ବା ସେହି ପ୍ରକାର ସୂଚନା ଦିଆଯିବ, ସଚେତନତା ସୃଷ୍ଟି କରାଯାଇପାରିବ, ତାହେଲେ ପିଲାମାନେ କ'ଣ କରିବେ ନା, ଈଶ୍ୱର ବିଶ୍ୱାସ ହେବା ସହିତ ଧାର୍ମିକ ହୋଇପାରିବ, ଅର୍ଥାତ୍ ବିଭିନ୍ନ ଧର୍ମକୁ ଗ୍ରହଣ କରିବା ପାଇଁ ସେମାନେ ପସନ୍ଦ ମଧ୍ୟ କରିବେ। ତ ଏହିସବୁ ଥିଲା କ'ଣ, ରେଡ଼ିଓର ଶୈକ୍ଷିକ କାର୍ଯ୍ୟ ବା ଏଜୁକେସନାଲ୍ ଫଙ୍କସନ୍ସ ଅଫ୍ ରେଡ଼ିଓ। ତ ଅଲ୍ ଓଭର୍ ଆମର ରେଡ଼ିଓର ଯେଉଁ ରହିଲା, କେବେ ସୃଷ୍ଟି ହେଇଥିଲା, କେଉଁଠାରେ ହେଇଥିଲା ଏବଂ ତା'ର ଶୈକ୍ଷିକ କାର୍ଯ୍ୟଗୁଡ଼ିକ ଅଲରେଡ଼ି ଡିସ୍କସନ୍ ସରିଗଲା। ତ ତୁମେମାନେ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିଦେବ, ଆମର ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବ, ତା ସହ ଏଇ ଭିଡ଼ିଓଟିକୁ ସେୟାର୍ ମଧ୍ୟ କରିଦେବ।